ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଛି ଆପଣ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ୱେଲକମ୍ ବ୍ୟାକ୍ ଟୁ ସୁନ୍ଦର ସୁଲା ବ୍ଲଗ୍ ୟୁଟ୍ୟୁବ ଚ୍ୟାନେଲ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଭିଡ଼ିଓଟା ବହୁତ ଜବରଦସ୍ତ ଧମାକେଦାର ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା, କ'ଣ ହେଲା, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ନୂଆ କିଛି ଦେଖେଇବି। ତ କାଜି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ ସେୟାର କମେଣ୍ଟ ଜରୁର କରିବେ, ଆଉ ଚ୍ୟାନେଲ ଯଦି ପ୍ରଥମ ଥର ଯାହାର ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। ଫାଇନାଲି ମୁଁ ପଳେଇ ଆସିଛି ଗୋଟିଏ ବହୁତ ବଡ଼ ପାର୍କରେ। ତ ପାର୍କର ହାଲଚାଲ କେମିତି କେମିତି କ'ଣ ଦେଖାଯାଉଛି, କେମିତି ଭଲ ଲାଗୁଛି ନା ଭଲ ଲାଗୁନି, ଆପଣଙ୍କୁ ଏଇ ଭିଡ଼ିଓରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଜାଣିପାରୁଥିବେ ମୁଁ କେଉଁ ଲୋକେସନରେ ଅଛି। ଏଇଟା ହେଉଛି ପାର୍କ ନାଁ କ'ଣ କରେ, କେଳୁଚରଣ। ଏଇ ପାର୍କର ନାଁ ହେଉଛି କେଳୁଚରଣ ପାର୍କ। ଏଇଟା ହେଉଛି ଭୁବନେଶ୍ୱର ଗାଡ଼କଣ ଉପସ୍ଥିତିରେ ଯାଉଛି। ତ ଆପଣ ଦେଖିବା ଏଥର ପାର୍କଟା କିଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରୁ। ଆପଣମାନେ ଦେଖିପାରୁଥିବେ ପାର୍କର କିଛି କାମ ଚାଲିଛି, କନଷ୍ଟ୍ରକ୍ସନ୍ କିଛି କାମ ଚାଲିଛି। ସବୁ ଫୁଲ ଫୁଲା କାମରେ ପାଣି ଦେଉଛନ୍ତି। ଆଉ ଆମର ଏଇଟା କେଉଁ କେଉଁ ଗଛର ନାଁ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏଇଟା କି ଗଛ, ବୁଝିପାରିଲେ। ଏଇଟା ପାର୍କରେ ହିଁ ଦେଖାଯାଉ ଦେଖିବାକୁ ମିଳେ। ତ ନିହାତି ଭାବରେ କମେଣ୍ଟ କରନ୍ତୁ ଏଇଟା କେଉଁ ଗଛ, ଏଇଟା କେଉଁ ଗଛ, ବୁଝିପାରିଲେ। ତ ଏଇରେ ଦେଖନ୍ତୁ ଏଇଟା ହେଉଛି ଡଷ୍ଟବିନ୍। ତ ଏଇଭଳିଆ ଭାବରେ ଇଆଡ଼େ ଲମ୍ବା ଲାଇନ୍ରେ ଆପଣଙ୍କୁ ଏଇଆଡ଼େ ବି ଦେଖେଇବି। ଏଇଟା କେଉଁ ଗଛ, ଏଇଟା କେଉଁ ଗଛ ଆପଣ ଜାଣିଛନ୍ତି କହିପାରିବି, କହିପାରିବି କି ନାହିଁ କି ମୁଁ ଜାଣିନି, କିନ୍ତୁ ସେପଟେ ବି ଲାଗିଛି। ସେପଟେ ଖେଳନା ଫେଳନା ପିଲାଙ୍କର ସବୁ ଅଛି, ଦେଖନ୍ତୁ। ଓକେ, ତ ସବୁକିଛି ଆପଣଙ୍କୁ ଦେଖେଇବି, ଅପେକ୍ଷା କରନ୍ତୁ। ଫାର୍ଷ୍ଟ ମୋ ସାଙ୍ଗର ଗୋଟେ ଟିକ୍ଟକ୍ ଏକ୍ଚୁଆଲି ସେ ଡ୍ୟାନ୍ସ କରିବା ଅଛି ଇନଷ୍ଟାଗ୍ରାମରେ। ତ ନିହାତି ଭାବରେ ମୋ ଡ୍ୟାନ୍ସଟା ଟିକେ ତା'ର କରିଦେଲା ପରେ ମୁଁ ଆପଣଙ୍କୁ ପୁଣି ଆଉ ଥରେ ଭିଡ଼ିଓ ଗୁଡ଼ାକ ଦେଖେଇବି, ଦେଖି ପାର୍କର ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ତ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ପାର୍କ ଏଇଟା, ପିଲାମାନେ ସମସ୍ତେ ଏଇଠି ଖେଳ ଖେଳିପାରିବେ ଦିଆ ହେଇଛି। ତ ଆମେ ବି ଟିକେ ଟ୍ରାଏ କରିବା, ଛୋଟ ପିଲା ହେଇଯିବା। ତ ଦେଖିବା ଆମେ ବି ଟିକେ ବୁଲାବୁଲି ବି ଦେଖିବା, ନୂଆ ନୂଆ ଜିନିଷ ଦିଆ ହେଇଛି, ନୂଆ ସବୁ କିଛି। ତ ପିଲାମାନେ ବି ଖେଳି ଆସୁଛନ୍ତି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଆସୁଥିବେ, ସକାଳୁ ସକାଳୁ ସମସ୍ତେ ଆସୁଥିବେ। ତ ଆମେ ବି ଥରେ ଟିକେ ଟ୍ରାଏ କରିକି ବୁଲି ଦେଇକି ଆସିବା। ଏଇଭଳିଆ ଆମେ ଉପରକୁ ଚଢ଼ିବା। ଓକେ, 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 ମଜା ଆଜ୍ଞା, ମଜା ଆଜ୍ଞା, ମଜା ଆଜ୍ଞା। ଏଇଭଳିଆ ଛୋଟବେଳେ କିନ୍ତୁ ଆମେ କେବେ ବି ଖେଳିନୁ। ଓକେ, ଏଇଭଳିଆ ପିଲାମାନେ ଏଇଠିକି ବଡ଼ ପାଦ ଦେଇକିରି, ଓକେ, ଏଇଭଳିଆ ଯିବେ ଏଇପଟେ ଏଇପଟେ। ଓ ମାଇ ଗଡ୍, ମସ୍ତ ଦେଇକି, ହଁ ଭାଇ, ଭାଇ ବହୁତ ଭାରି ହେଇଯାଉଛି। ଓକେ, ଏଇପଟେ ଏମିତି ଚଢ଼ିକିରି, ନାଇଁ ଏପଟେ ଚଢ଼ି ହେବନି ଭାଇ, ମୋବାଇଲ ଥରେ ତ ବିଲକୁଲ ଚଢ଼ି ହେବନି। ତ ଦେଖିପାରୁଥିବେ କିଭଳିଆ ଜାଗା ହେଇଯାଇ ଭାବୁଛି ସେଠି, ବାସ୍ ସବୁ ସବୁପଟେ ବାଟ ଅଛି। ଆଉ ଏଇ ଦୋଳି ହେଲା ଏଇଟା, ତ ଆମେ ଯଦି ଦୋଳି ଖେଳିବା ଏଇଭଳିଆ, ହଉ ହଉ ଦେଖିବା ଦୋଳିଟା କେମିତି ଲାଗୁଛି। ଆଉ ପ୍ରେସ୍ କରିବା ତ ବେଶୀ ବେଶୀ ଖେଳିବାନି, ଟିକେ ଟିକେ ଖେଳି ଦେଇକି ଯିବା। ତ ଏଇଭଳିଆ ଭାବରେ ଭୁଲିଗଲି ପୁଣି ସେ ପାର୍କ ଜାଗାର ନାଁଟା ଭୁଲିଗଲି, ଖେଳନା କଳସୁଳ ଫାଟ କ'ଣ ବୁଝି ବୁଝିପାରୁନି କିଛି। ହଉ ଛାଡ଼ନ୍ତୁ, ଯେଉଁ ବି ପାର୍କ ଯେଉଁ ଜାଗାର ପାର୍କ ହେଉନା କାହିଁକି, କିନ୍ତୁ ପାର୍କଟା ଦେଖିବା ବହୁତ ଖୁବସୁରତ, ବହୁତ ସୁନ୍ଦର ଲାଗିଲା। ଓକେ, ମୋତେ ବହୁତ ଖୁସି ଲାଗିଲା, ଛୋଟ ପିଲାମାନେ ଏଠି ଖେଳୁଛନ୍ତି, ତ ଆମେ ବଡ଼ ପିଲାମାନେ ଏଠି ଖେଳି କିଛି ଲାଭ ନାହିଁ, ବୁଝିପାରିଲେ। ତ ଚାଲନ୍ତୁ ଏବେ ଆମେ ଆମ କାମରେ ଯିବା, ଯେତିକି ସମୟ କାମ ଥିଲା ଆମେ ଆସିକି ଆପଣଙ୍କୁ ପାର୍କ ଟିକେ ଦେଖେଇଦେଲୁ। ତ ବହୁତ କିଛି ନୂଆ ନୂଆ ଚାଲିଛି ପାର୍କଟା, ବୁଝିଲେ, ବହୁତ ବଢ଼ିଆ ଲାଗୁଛି। ଓ ଭାଇମାନେ ପାର୍କଟା କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ଆପଣ କ'ଣ ଦେଖେଇବି। ତ ଚାଲନ୍ତୁ ଯିବା। ଓକେ, କେଉଁ ଭଳିଆ ଫୁଲ ଲାଗିଛି ଦେଖ। ଆଉ ଏଠି ଆପଣ ସକାଳୁ ସକାଳୁ ଆସିକରି ୱାର୍କିଂ ବି ଏଇଠି କରିପାରିବେ, ବହୁତ ସାରା ଜିମ୍ର ଜିନିଷ ଗୁଡ଼ାକ ଏଠି ଅଛି। ଓକେ,
ଏଇ ଭଳିଆ ଦେଖ କୋଉ ଭଳିଆ ଗୋଟେ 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 ସବୁ ପାର୍କରେ ଜିନିଷ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ଏଇ ଭଳିଆ ଯାହା ବି ତାହା ହେଇଛି ପାର୍କିଂରେ ୱାର୍କିଂ କରିପାରିବେ ଆପଣ, ସବୁ ସୁବିଧା ଏଇଠି ଅବଲମ୍ବନ କରାଯାଇଛି। ଓକେ ଏଇଠି ଆମର ଯାହା କିଛି ଖାଇବା ନେଇକି ଆସିବେ ଡଷ୍ଟବିନ୍ ବୋଟଲ ଫୋଟଲ ନେଇକି ଆସିବେ ଡଷ୍ଟବିନ୍ ତାର ପକେଇବେ। ଓକେ ମୁଁ ଯେତେବେଳେ ଭିତର ପଶିଲା ପୂର୍ବରୁ ଗେଟ୍ ଭିତରକୁ ପାର୍କ ଭିତରକୁ ପଶିଲା ପୂର୍ବରୁ ଆପଣଙ୍କୁ ଦେଖେଇ ନଥିଲି, ତ ମେନ୍ ଗେଟ୍ ଆପଣ କେଉଁଟା ଆପଣଙ୍କୁ ଦେଖେଇବି ଏବେ, ତ ତ ଚାଲନ୍ତୁ ମେନ୍ ଗେଟ୍ କେଉଁଟା, ଏଇଟା ହେଉଛି ମେନ୍ ଗେଟ୍। ଏଇଠି ବହୁତ ସୁନ୍ଦର ଭାବରେ ପରିକଳ୍ପନା କରାହେଇଛି ଯେଉଁଟାକି ଆପଣ ଯେତେ ଦେଖିଲେ ବି ନୂଆ ଦେଖିପାରି, ଦେଖନ୍ତୁ ଏଇଟା ହେଉଛି ମେନ୍ ଗେଟ୍। ଓକେ ଏଇଠି ଲେଖା ହେଇଛି ଆପଣଙ୍କୁ ଓଡ଼ିଆରେ ବହୁତ ସୁନ୍ଦର ଭାବରେ ଓଡ଼ିଆରେ ଗୁରୁ ଗୁରୁ ତେଲୁଗୁ ଶରଣ ମହାପାତ୍ର ପାର୍କ ତାରାପଣ ଭୁବନେଶ୍ୱର, ଆପଣ ଏଇ ଭଳିଆ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ପାର୍କ, ଆମେ ଦେଖିପାରିଲେ ରହିଲି।